ମହଙ୍ଗା ପଡ଼ିଲା ଆତ୍ମଘୋଷିତ ବିଶ୍ୱର ସର୍ବଶ୍ରେଷ୍ଠ ତଥା ସର୍ବକାଳୀନ ମହାତ୍ମା ବୈଜ୍ଞାନିକଙ୍କ ଆତ୍ମପ୍ରଚାର। ଭାରତ ସରକାରଙ୍କ ଷ୍ଟାମ୍ପ ବ୍ୟବହାର ପାଇଁ ପୋଲିସ ଦ୍ୱାରା ଅଟକ ହେଲେ ବାରିପଦାର ଶ୍ୟାମସୁନ୍ଦର ରାଜୁ। ଜଳ ସଂରକ୍ଷଣ ମାଧ୍ୟମରେ ଗ୍ଲୋବାଲ ୱାର୍ମିଂ, ଜଳବାୟୁ ପରିବର୍ତ୍ତନ, ପାନୀୟ ଜଳ ସଂକଟ, ବନ୍ୟା ଓ ମରୁଡ଼ି ପ୍ରଭୃତି ସମସ୍ୟା ସମାଧାନ ଉପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଜର ଯୁକ୍ତି ଉପସ୍ଥାପନ କରିବାକୁ ଯାଇ ବାରିପଦାର ଆତ୍ମଘୋଷିତ ବୈଜ୍ଞାନିକ ଶ୍ୟାମସୁନ୍ଦର ରାଠୀ ବେଶ୍ ହଟହଟା ହୋଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ସହରର ଷ୍ଟେସନ କ୍ଲବ୍ଠାରେ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କ ଆବାହକତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ରାଠୀ ଜଳ ସଂରକ୍ଷଣକୁ ନେଇ ନିଜର ଅଦ୍ଭୁତ ଫର୍ମୁଲା ସମ୍ପର୍କରେ ଆଲୋଚନା କରିଥିଲେ। ଜଳ ସଂରକ୍ଷଣ ସହିତ ବନ୍ୟା ନିୟନ୍ତ୍ରଣ ଓ ବିଦ୍ୟୁତ୍ ଉତ୍ପାଦନ ପାଇଁ ନିର୍ମିତ ବଡ଼ ବଡ଼ ଜଳଭଣ୍ଡାରରେ ପାଣି ନିଜର ଶକ୍ତି ହରାଉଥିବା ସେ କହିଥିଲେ। ଏହିସବୁ ଜଳଭଣ୍ଡାର ପାଣି ମାନବ ସମାଜକୁ ଘାତକ ରୋଗାଗ୍ରସ୍ତ କରିଚାଲିଛି ବୋଲି ସେ ଯୁକ୍ତି ଦର୍ଶାଇଥିଲେ। ତେବେ ବିଶ୍ୱର ସର୍ବଶ୍ରେଷ୍ଠ ବୈଜ୍ଞାନିକ ତଥା ମାନବ ଜାତିର ଭାଗ୍ୟ ବିଧାତା ସର୍ବକାଳୀନ ମହାନ୍ତମ ବୈଜ୍ଞାନିକ ଭାବେ ଶ୍ରୀ ରାଠୀ ନଦୀ ଜଳ ସଂରକ୍ଷଣ ପାଇଁ ଭୀମକାଇ ପାଣି ଟାଙ୍କି ପ୍ରକଳ୍ପ ନିର୍ମାଣ ନେଇ ନିଜର ଫର୍ମୁଲା ସମ୍ପର୍କରେ ସୂଚନା ଦେଇଥିଲେ। ଏପରିକି ପରୀକ୍ଷାମୂଳକ ଭାବେ ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱରେ ନିଜ ଫର୍ମୁଲା ହିସାବରେ ଭୀମକାଇ ଟାଙ୍କି ନିର୍ମାଣ ପାଇଁ ସେ ପ୍ରସ୍ତାବ ଦେଇଥିଲେ। ଏହିଭଳି ପ୍ରକଳ୍ପ ଦ୍ୱାରା ହୀରାକୁଦ ଡ୍ୟାମ୍ଠାରୁ ଅଧିକ ଲାଭ ମିଳିବ ବୋଲି ଶ୍ରୀ ରାଠୀ କହିଥିଲେ। ଗୋଟେ ପ୍ରୋଜେକ୍ଟ ପ୍ରପୋଜାଲ ଦେଇଛି ଟ୍ୟାଙ୍କ ଟେକ୍ନୋଲୋଜି, ଉପର ମୁଣ୍ଡରେ ଆମର ଯେଉଁ ଜଳପ୍ରପାତ ଅଛି ସେଇଠୁ ପାଣି ଆସିବ ଏବଂ ଦୁଇଟା ବଡ଼ ଟାଙ୍କି ତିଆରି ହେବ ତା ପାଖରେ। ସେଇ ଟାଙ୍କିରୁ ଚାରିଆଡ଼େ ସେ ଏରିଆରେ ତିନିଟା ରୋରେ ଟାଙ୍କି ସିରିଜ ଗୋଟେ ଚାଲିବ ଲମ୍ବା ସମୁଦ୍ର ପର୍ଯ୍ୟନ୍ତ, ବୁଝିପାରିଲେ? ବିରାଟ ବିରାଟ ଟାଙ୍କି। ସେଇ ଟାଙ୍କିରେ ସେଇ ଯେଉଁ ଜଳପ୍ରପାତ ଅଛି ଆମର ବରେଇ ପାଣି, ତାର ପାଣି ଆସିକି ସେ ଟାଙ୍କିରେ ଭର୍ତ୍ତି ହେବ। ସବୁ ଭାରତ ସରକାରର ଯେଉଁ ଡିପାର୍ଟମେଣ୍ଟ ଦେବା କଥା ସେଟା ଦେଇଛି, ସେଟା ହେଉଛି ଜଳ ସମ୍ପଦ ବିଭାଗ ଏବଂ ସରକାରର ବ୍ୟବସ୍ଥା ଆପଣଙ୍କୁ ସେଟା ଅଧିକାର ଦିଏ। ସମ୍ମାନ ଦେଇନି ଭାରତ ସରକାର ମୋତେ, ବିଶ୍ୱର ସର୍ବକାଳୀନ ମହାନ୍ତମ ବୈଜ୍ଞାନିକ ହିସାବରେ ସମ୍ମାନ ଦେଇନି ଦେଶ, ସମ୍ମାନ ସରକାର ଦିଏ। ହଁ ହଁ, ଏଇଟା ସରକାରୀ ଭାବରେ ମୋତେ ମିଳିଥିବାରୁ ବ୍ୟବହାର କରୁଛନ୍ତି, ନହେଲେ ଆପଣ ବ୍ୟବହାର କରିବେ ନା ଆଉ କିଏ ବ୍ୟବହାର କରିବେ? ବେନର ଦରକାର ନାହିଁ, ଏଇଟା ବେନର ମୋର ପ୍ରୋଗ୍ରାମ ପାଇଁ ଲଗେଇଲି, ବେନରରେ ଲଗେଇନି, ମୋର ଲେଟର ଭାରତ ସରକାରକୁ ବି ତ ଦିଏ। ହଁ, ଭାରତ ସରକାର ମୋତେ ଦେଇଛି ନା, ଆଉ ଆପଣ ଦେଇଛନ୍ତି କି? ଭାରତ ସରକାର ସେଟା ଦେଇଛି। ନାଇଁ ନାଇଁ, ବେନର କାହିଁକି ଲଗେଇ? ଏଇଟା ମୁଁ ଆପଣଙ୍କୁ ଏ ଜିନିଷ ପାଇଁ ଦେଖିଲି, ଯୋଉ ଲେଟରଟା ଦେଲି ମୋର ଲେଟର ହେଡ୍, ବୁଝିପାରିଲେ ନା? ଆପଣ ଦରକାର ପଡିଲେ ସରକାରଙ୍କୁ କହିପାରିବେ, ସରକାରଙ୍କୁ ଦେଉଛି, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ। ନାଇଁ ନାଇଁ, ଆଜି ପର୍ଯ୍ୟନ୍ତ ନୁହେଁ, ମୁଁ ତ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ସବୁ ଡିପାର୍ଟମେଣ୍ଟକୁ ଦିଏ, ଆଉ ଗୋଟେ 1000 ଲିଟର ଦେଇଛି, ବୁଝିପାରିଲେ ନା? ଆପଣଙ୍କୁ ସେଟା ବ୍ୟସ୍ତ କିଛି ହେବାର ନାହିଁ ଆଜ୍ଞା, ସେଇଟା କନ୍ସର୍ନ ଆମ ମୁଖ୍ୟମନ୍ତ୍ରୀ ଆଉ ଜଳସମ୍ପଦ ବିଭାଗକୁ ଦେଇଛି ସବୁ ବର୍ତ୍ତମାନ ପାଇଁ। ଆଜି ମୁଁ କେବଳ ଏ ପ୍ରୋଜେକ୍ଟ ବିଷୟରେ, ତାପରେ ଯେତେବେଳେ ଆପଣଙ୍କୁ ଭବିଷ୍ୟତରେ ମୁଁ ଯୋଉ ସରକାରୀ ଲେଟର ଗୁଡ଼ାକୁ ଦେଖା କରେଇବି, ବୁଝେଇବି, ସେତେବେଳେ ଆପଣଙ୍କୁ କହିବି ଯେ କେମିତି ଭାରତ ସରକାର କୋଉ ଲେଟର ଦେଇକି ଦେଇଛନ୍ତି ଏଇଟା। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସିଭିଲ ସୋସାଇଟି ସଭାପତି ଅନ୍ତର୍ଯ୍ୟାମୀ ପ୍ରଧାନ, ସାମ୍ବାଦିକ ଉଜ୍ଜଳ କର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ତେବେ ନିଜକୁ ବିଶ୍ୱର ସର୍ବଶ୍ରେଷ୍ଠ ବୈଜ୍ଞାନିକ ଭାବେ ଆତ୍ମପ୍ରଚାର ପାଇଁ ଶ୍ରୀ ରାଠୀଙ୍କ ଉଦ୍ୟମକୁ ନେଇ ସାମ୍ବାଦିକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ଅନ୍ୟପକ୍ଷରେ ଶ୍ରୀ ରାଠୀଙ୍କ ଦ୍ୱାରା ଭାରତ ସରକାରଙ୍କ ଷ୍ଟାମ୍ପ ବ୍ୟବହାରକୁ ନେଇ ସେଠାରେ ଉଦ୍ବେଗ ପ୍ରକାଶ ପାଇଥିଲା। ଶ୍ରୀ ରାଠୀଙ୍କୁ ସାମ୍ବାଦିକଙ୍କ ପ୍ରଶ୍ନବାଣ ଓ ହୋହଲ୍ଲା ମଧ୍ୟରେ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ କଥା ପହଞ୍ଚିଥିଲା ପୋଲିସ ନିକଟରେ। ଖବର ପାଇ ପୋଲିସ ଷ୍ଟେସନ କ୍ଲବରେ ପହଞ୍ଚି ଶ୍ରୀ ରାଠୀଙ୍କୁ ସହଦେବଖୁଣ୍ଟା ଥାନା ନେଇଯାଇଥିଲା। ସେଠାରେ ପୋଲିସ ତାଙ୍କୁ ଅଟକ ରଖି ଭାରତ ସରକାରଙ୍କ ଷ୍ଟାମ୍ପ ବ୍ୟବହାର ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।